Hi friends, welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ ଦୟାରୁ। ଆଜିର ଦିନଟା କ'ଣ ନା, ସକାଳୁ ଆମର ଯାହା କାମ କାର୍ଯ୍ୟକ୍ରମ ଘରେ ଥିଲା ଅଳ୍ପ ବହୁତ କରିକି ସାରି ଏବେ ଟିକେ ଇଚ୍ଛା ହେଲା ଯେ ବ୍ଲଗ୍ଟେ କରିବା। ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ଆଜି ମାନେ ବହୁତ ଦିନ ଆଗରୁ ଭାବେ, କିଛି ଦିନ ତଳେ ଆମର ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ପଞ୍ଚାୟତ ଇଲେକ୍ସନରେ ଭାଇ ବିଲିଭ୍ କରିବେନି, ମାନେ ସେ ଯେଉଁ ଯିଏ ସରପଞ୍ଚ, ଯିଏ ବି ସରପଞ୍ଚ ହେଇଛନ୍ତି କି ଯେଉଁମାନେ କ୍ୟାଣ୍ଡିଡେଟ୍ ବି ଥିଲେ, ଭାଇ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ ମାନେ ଆମର ଏଇ ଘର ପାଖରେ ମାନେ ପୁରା ଫୁଲ୍ ଲାଇନ୍। କାହିଁକିନା ଆମର ଟିକେ ମାନେ ବଡ଼ ପରିବାର, ମାନେ ପୁରା ଫୁଲ୍ ଲାଇନ୍, ମାନେ ଫୁଲ୍ ଲାଇନ୍, ମାନେ ପୁରା ଯେଉଁ କହନ୍ତିନି କି ସକାଳୁ ସଞ୍ଜ ଯାକେ। ଆଉ ଟୋଟାଲି ମାନେ ଯେତେବେଳେ ତ ଦେଖିବ ଲାଇନ୍। ଆଉ ବିଲିଭ୍ କରିବେନି, କମ୍ ସେ କମ୍ କ'ଣ କହିଲ, ଆମେ ଥଣ୍ଡା କିଣି କିଣିକି ଟଙ୍କା 3000ରୁ 4000 ଟଙ୍କା ଥଣ୍ଡା କିଣି। କିନ୍ତୁ ଆଜିକା ଡେଟ୍ରେ ମାନେ ଏ ସିଚୁଏସନ୍ରେ ଏବେ ଯଦି ମନେକର ସପୋଜ୍ ଆମର ଗୋଟେ କ'ଣ ଗୋଟେ କାମ ପଡ଼ିବ, ଦରକାର ପଡ଼ିବ ନା ସଡନ୍, କିନ୍ତୁ ସେମାନେ ସାଥିରେ ନଥିବେ। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ, ଯେଉଁଟାକୁ ଆପଣମାନେ ବିଶ୍ୱାସ କରନ୍ତୁ ବା କ'ଣ ଭାବୁଥିବେ ମୁଁ ଜାଣିନି। ଯେଉଁଟା ତ ମୋତେ ଏଇଟା କିନ୍ତୁ 100% ଲାଗୁଛି ଏଇଟା ହେଉଛି ରିଏଲ୍। କାହିଁକି ନା ଏଇଥିପାଇଁ ହିଁ ଆମର କଥା ରହିଲା କ'ଣ ନା, ଗାଁରେ ବଞ୍ଝେ ଲୋକ ରହିବେ, ସେ କ'ଣ କରିବେ ନା ପଛରେ ଗୋଡ଼େଇବେ, ଆଉ କେମିତି ଟିକେ ଭୋଜି ଟିକେ ହେଇଗଲେ ଆଉ ମଦ ଟିକେ ହେଇଗଲେ ନହେଲେ ଆମେ ଭୋଟଟା ବାଡ଼େଇବା। ଆମର କିମ୍ମତ ହେଉଛି ଏଇଆ, ଆମର କିମ୍ମତ ଏଇଆ ନା। ଆଉ ଆମେ କ'ଣ ଆଶା କରିବା? ଯଦି ମନେକର ସପୋଜ ଗୋଟେ ସରପଞ୍ଚ ମନେକର ହେଉଛି, ସିଏ ଯେହେତୁ ମଦ ମାଂସ ଦେଇଛି, ସିଏ ତ ଯାହା ଗାଁର ଉନ୍ନତି କଥା କ'ଣ ଚିନ୍ତା କରିବ? ସିଏ ତ କେମିତି ସେ ତା ପଇସାଟା ରିକଭରି କରିବ ଯେମିତି, ସେ ସେଇଟା ଚିନ୍ତା କରିବ। ଠିକ କଥା ନା ଭୁଲ କଥା? ତାପରେ ଜିନିଷ ହେଉଛି ଗୋଟେ ଜିନିଷ କ'ଣ ନା, ଆଉ ଗୋଟେ କଥା କୁହନ୍ତୁ, ମାନେ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ରେ ବହୁତ ମାନେ ବହୁତ ସାରା କମ୍ପାନୀ, ବହୁତ ସାରା ଇଏରେ ମାନେ ମିଡ଼ିଲ୍ କ୍ଲାସ୍ ମାନେ ହିଁ ଅଧିକା କଷ୍ଟ ଭୋଗିଛନ୍ତି। ମାନେ ଯେଉଁମାନେ ଅପର କ୍ଲାସ୍, ଯେଉଁମାନେ ହାଇ ଲେଭେଲରେ ରହିଲେ, ତାଙ୍କର କିଛି ବି ଫରକ ପଡ଼ୁନି, ତଳ କ୍ଲାସ୍ ବାଲାଙ୍କର କିଛି ଫରକ ପଡ଼ୁନି। ଆଉ ଆଦାନୀ ଏକାଥରକେ ସେଇଠି ଉଠିଲେ, ରିଲାଏନ୍ସ ସେଇଠି ଉଠିଲା। କାରଣ ମାନେ ସେମାନଙ୍କର ସପୋର୍ଟ ରହିଲା, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫୁଲ୍ ସପୋର୍ଟ। ଆଉ ଇଏ ଆଉ ଗୋଟେ ଜିନିଷ କ'ଣ ନା, ମୁଁ ମାନେ ମୋ ଥିଙ୍କିଂ ଯେଉଁଟା, ମାନେ ଆଜିକା ଡେଟ୍ରେ ଯୁବପିଢ଼ି ହିଁ ଯଦି ମାନେ ଆମେ ଚେଞ୍ଜିଂ କରିବାକୁ କିଛି ଗୋଟେ ଚାହିଁବା, ଦେନ୍ ସତରେ ଭାରତ ଚେଞ୍ଜ ହେଇପାରିବ। କାରଣ ଆଜିକା ଡେଟ୍ରେ ଯେଉଁ ଜାଗାରେ ବି ଦେଖିବ ଭାଇ, ସେ ଜାଗାରେ ହେଉଛି କରପ୍ସନ୍। କରପ୍ସନ୍ ମାନେ କରପ୍ସନ୍। ଯେଉଁ କାମଟେ ହଉ, ଯେଉଁ ତହସିଲ ଅଫିସଟିଏ ଯିବେ, ଗୋଟେ ଛୋଟିଆ କାମଟେ ଥିବ, ଆଉ 50 ଟଙ୍କାଟେ ଗୁଞ୍ଜିଲେ ତାପରେ ଯାଇକିରି କାମଟା ହବ, ନାଇଁ ତ କାମ ହବାର ଚାନ୍ସ ନାହିଁ। ମେଡ଼ିକାଲ ଯାଉଛନ୍ତି ବି ମନେକର କିଛି ଗୋଟେ ଏମର୍ଜେନ୍ସି ଇଏରେ, ସେଠି ବି ଗୁଞ୍ଜିବାକୁ ପଡ଼ିବ, ନାଇଁ ତ ପ୍ରପର ତମର କେହି କେୟାର ନେବେନି। ସୋ ତ ଭାଇ କେଉଁଠି ମାନେ କେଉଁଠି ମାନେ ଆମର ମିଷ୍ଟେକ୍ଟା କେଉଁଠି ରହୁଛି ଏସବୁ? ଆଜିକା ଡେଟ୍ରେ ମାନେ ଦୁଃଖୀ କିଏ କହିଲେ, ଅପର କ୍ଲାସ୍ ବାଲାଙ୍କର ତ ସେ ହାଇ ଲେଭେଲ୍ କ୍ଲାସ୍ ହେଇଗଲା, ସେମାନଙ୍କର ଦୁଃଖ କିଛି ନାହିଁ। ଦେନ୍ ତଳେ ଯେଉଁମାନେ ରହିଲେ, ଯେଉଁମାନେ ଯେ ସବା ତଳେ ଅଛନ୍ତି, ସେମାନେ ଆଉ ମୂଲିଆ ମଜୁରିଆ କାମ କରିବାକୁ ଯିବେନି। କାରଣ ତାଙ୍କୁ ତ ମିଳିଲା ଭାଇ ଚାଉଳ ମିଳିଲା, ଚାଉଳ ଗଣ୍ଡେ ମିଳିବା ପରେ ସିଏ ତାଙ୍କର ବାଟରେ ଚାଲିଲେ, ମୂଲିଆ ମଜୁରି ହେଇକି ବଢ଼ିଗଲା। ଆଉ ଯିଏ ମିଡ଼ିଲ୍ କ୍ଲାସ୍ ହେଲା, ଯାହାର 2-4 ମାଣ ଜମି ଅଛି, ସିଏ କେମିତି ଚାଷ କରିବ? ମୂଲିଆ ତାକୁ ତ ମିଳିବା ଦରକାର ନା। ମୂଲିଆ ମଜୁରି ହିଁ ବଢ଼ିଲା, କିନ୍ତୁ ଧାନ ରେଟ୍ ବଢ଼ିବାର ନାହିଁ। ଭାଇ, ମଣ୍ଡି ବନ୍ଦ ଆଜି, ମଣ୍ଡି ଏତିକି ଦିନ ଚାଲି ରହିଲା, ମଣ୍ଡି ବନ୍ଦ ହେଇଗଲା, ଏଇଟା ସେଇଟା ଅମୁକ ସମୁକ, ଏଇଆ ହେଉଛି ଜିନିଷ। ବୁଝିପାରିଲେ ତ? ଏଇଟା ହେଉଛି ଆମର ପ୍ରଥମ କଥା ହେଲା, ଫାଷ୍ଟ ୟୁଥ୍। ୟୁଥ୍ ମାନଙ୍କୁ ନା ଆଗକୁ ବଢ଼ିବାର ଅଛି। ଆଗକୁ ବଢ଼ିକିନା ଆମେ ଗୋଟେ ଗୋଟେ କମ୍ୟୁନିଟି ବନେଇବାର ଅଛି। ଆମେ ଆମେ ଯଦି ସମସ୍ତେ ମିଶିକି ଆମେ ଗୋଟେ କମ୍ୟୁନିଟି ବନେଇ ପାରିବା, ତାହେଲେ ନା ଆମେ ସିଓର ସକ୍ସେସ୍ ହେବା। ଆଉ ଆଜିକା ଡେଟ୍ରେ ଯେଉଁ ସବୁ ବି କରପସନ୍ ଚାଲିଛି, ସେ କରପସନ୍ ଏଗନେଷ୍ଟରେ ଯାଇକି ଆମେ ଗୋଟେ ସ୍ୱଚ୍ଛ ଭାରତ କରିପାରିବା। ଆଉ ଖାଲି ମିଛଟାରେ କହିଦେଇକିନା ଆମର ସ୍ୱଚ୍ଛ ଭାରତ ଅଭିଯାନ ଖାଲି କହିକିନା, ଆଉ କ'ଣ ସ୍ୱଚ୍ଛ ଏଇଠି ଅଛି କି? କଦଳୀ ଛେନା ସ୍ୱଚ୍ଛ ଅଛି? କିଛି ସ୍ୱଚ୍ଛ ନାହିଁ। ହଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଥିଲା ଏମିତି, କାହିଁକି ନା ଟିକେ ମୁଡ୍ ଅଫ୍ ଥିଲା, ସୋ ଏଇ ଟାଇପ୍ର ବ୍ଲଗ୍ ହିଁ ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.